ସିରିୟସ୍ଲି ମୁଁ କେବେ ସାରୁ ପତ୍ର ପଡ଼ିକି ଶାଗ ଖରଡ଼ା କେବେ ଖାଇନଥିଲି, ବହୁତ ହି ଟେଷ୍ଟ ହେଇଛି। କଖାରୁ ପତ୍ର ବୋରବ ଶୁଖୁଆ ଭଜା। ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମାଆ ମାଉସୀ ଆଉ ଭାଉଜମାନଙ୍କର ହାତ ରନ୍ଧାକୁ ମୁଁ ଉଣା କହିବାକୁ ବିଲକୁଲ ନୁହେଁ, କିନ୍ତୁ ନିଆଁ ପାଣିର କଥା, ଟାଇମ୍ ଟାଇମ୍ର କଥା, ପାଟି ଟେଷ୍ଟର କଥା। ଆପଣ ରୋଷେଇ ମୋ ପାଇଁ କରିଥିଲେ ତ ମୋ ପାଟିର ଟେଷ୍ଟ ଅନୁସାରେ ମୁଁ ମାର୍କ ଦେବି ଆଜି। ମାଆଙ୍କ ରୋଷେଇ ବହୁତ ହି ବଢ଼ିଆ ହେଇଛି। ଆପଣଙ୍କର ଏଇ ଯେଉଁ ଶୁଖୁଆର କଖାରୁ ପତ୍ର ଭଜାରେ ହାଲକା ଲୁଣ କମ୍ ଅଛି, ହାଲକା ଶୁଖୁଆରେ ଲୁଣ ପଡ଼ୁନାହିଁ, ସେଇଟା ମାନେ ଆଚ୍ଛା ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ଆଉ ଭାଉଜ ଅଥେଣ୍ଟିକ୍ ରୋଷେଇଟେ କରିଛନ୍ତି, ସମସ୍ତଙ୍କ ଘରେ ହୁଏ ଚକୁଳି ପିଠାରେ ଆମର ନଡ଼ିଆ ପୁର, ବଟ୍ ସେ ଛିଞ୍ଚି ଛିଞ୍ଚି କରିଥିଲେ, ଆପଣମାନେ ଦେଖିଥିଲେ। ଆପଣଙ୍କୁ କ'ଣ ଲାଗୁଛି ଆଜି ଗୌରୀ ହାଣ୍ଡିଶାଳର ୱିନର କିଏ? ଆଜି ଗୌରୀ ହାଣ୍ଡିଶାଳର ୱିନର ହେଉଛନ୍ତି ଶୁଖୁଆ ସ୍ପେଶାଲିଷ୍ଟ। ଗୋଟେ ଜୋରଦାର ତାଳି ହେଇଯାଉ ଏ ମାଆଙ୍କ ପାଇଁ। ତାଙ୍କୁ ମିଳୁଛି ଗୌରୀ ଏବଂ ଅର୍ଗସ୍ ନ୍ୟୁଜ୍ ତରଫରୁ ଗୋଟେ ସୁନ୍ଦର ସା ଗିଫ୍ଟ। ଏବଂ ଆମ ଗୌରୀ ହାଣ୍ଡଶାଳରେ ତିନି ଜଣ ଯାକ ବହୁତ କଷ୍ଟ କରିଥିଲେ, ୱିନର ତ ଜଣେ, କିନ୍ତୁ ତିନି ଜଣଙ୍କୁ ମିଳୁଛି ଅର୍ଗସ୍ ନ୍ୟୁଜ୍ ଏବଂ ଗୌରୀ ତରଫରୁ ଗୋଟେ ସୁନ୍ଦର ସା ଗିଫ୍ଟ। ଗୋଟେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।